परम प्रेममय श्री ठाकुर ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଓଡ଼ିଆ ଅନୁବାଦ। ଏହା ଖୁବ୍ ହିଁ ସତ୍ୟ କଥା ଯେ ମନରେ ଯେତେବେଳେ ହିଁ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି ସେତେବେଳେ ସେହି ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ସେହି ପାପ ପ୍ରବୃତ୍ତିକୁ ଭାଙ୍ଗି ଚୁରି ଓଳେଇ ସଫା କରିଦେଲେ ଯାଇ ନିସ୍ତାର, ନଚେତ୍ ସବୁ ନଷ୍ଟ ହୋଇଯିବ। ତୁମର ନଜର ଯଦି ଅନ୍ୟର କେବଳ କୋଣ ହିଁ ଦେଖେ ତେବେ ତୁମେ କେବେହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯେ ସତ୍ ଦେଖିପାରେ ନା ସେ କଦାପି ସତ୍ ହୁଏ ନାହିଁ। ତୁମର ମନ ଯେତେ ନିର୍ମଳ ହେବ ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ତୁମେ ଯାହା ହିଁ ଦେଖ ନା କାହିଁକି ଅନ୍ତରର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର, ଆଉ ଏହି ଅଭ୍ୟାସ ତୁମେ ମଜ୍ଜାଗତ କରି ପକାଅ। ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ଅପରର ସୁଖ୍ୟାତି କରି ନ ପାରେ, ତେବେ ଯେପରି କାହାରି ପ୍ରତି କୌଣସି ମତାମତ ପ୍ରକାଶ ନ କରେ, ଆଉ ମନେ ମନେ ତୁମେ ନିଜ ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର ଏବଂ ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ଼ ପ୍ରତିଜ୍ଞ ହୁଅ। ପରନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢ଼ାଇ ନେଇ ନିଜେ କଳଙ୍କିତ ହେବା, ଆଉ ପରର ସୁଖ୍ୟାତି କରିବାର ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତ ସାରରେ ଭଲ ହୋଇପଡ଼େ। ତାହା ବୋଲି କୌଣସି ସ୍ୱାର୍ଥବୁଦ୍ଧି ନେଇ ଅନ୍ୟର ସୁଖ୍ୟାତି କରିବା ଠିକ୍ ନୁହେଁ, ସେ ତ ଖୋସାମତ୍। ସେ କ୍ଷେତ୍ରରେ ମନ ମୁହଁ ପ୍ରାୟ ଏକ ରହେ ନାହିଁ। ତାହା କିନ୍ତୁ ବଡ଼ ଖରାପ। ଆଉ ତହିଁରେ ନିଜର ସ୍ୱାଧୀନ ମତ ପ୍ରକାଶ କରିବାର ଶକ୍ତି ହଜିଯାଏ। ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ଧର୍ମ କେବେହେଲେ ବହୁ ହୁଏ ନା। ଧର୍ମ ଏକ, ଆଉ ତାର କୌଣସି ପ୍ରକାର ଭେଦ ନାହିଁ। ମତ ବହୁତ ହୋଇପାରେ, ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, କିନ୍ତୁ ତାହା ବୋଲି ଧର୍ମ ବହୁତ ହୋଇପାରେ ନାହିଁ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି କଥା ମୋ ମତରେ ଭୁଲ। ବରଂ ସେଗୁଡ଼ିକ ମତ। କୌଣସି ମତ ସହିତ କୌଣସି ମତର ପ୍ରକୃତ ପକ୍ଷରେ କୌଣସି ବିରୋଧ ନାହିଁ। ଭାବର ବିଭିନ୍ନତା ପ୍ରକାରଭେଦ ଗୋଟିଏକୁ ନାନା ପ୍ରକାରରେ ଏକରୂପେ ଅନୁଭବ। ସବୁ ମତ ହିଁ ସାଧନା ବିସ୍ତାର ପାଇଁ, ତେବେ ତାହା ନାନା ପ୍ରକାରେ ହୋଇପାରେ, ଆଉ ଯେତିକି ବିସ୍ତାର ହେଲେ ଯାହା ହୁଏ ତାହା ହିଁ ଅନୁଭୂତି ଜ୍ଞାନ। ତେଣୁ ଧର୍ମ ଅନୁଭୂତି